ଅଷ୍ଟପ୍ରହରୀ ନାମଯଜ୍ଞ ତେଣୁ ଦୁଇଟି ଯାକ କାର୍ଯ୍ୟକ୍ରମ ଏକା ସାଙ୍ଗରେ ଚାଲିଛି। ଲୋକ ଭିଡ଼ ହେବାରେ ଲାଗିଛନ୍ତି। ଭକ୍ତମାନେ ଆନନ୍ଦରେ ଯାଇ ଦୀପଟିଏ ଦେଇ ମାଆଙ୍କୁ ଦର୍ଶନ କରୁଛନ୍ତି। ମାଆ ଭଲପାଇଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ ସାରି ମେଳାରେ ବୁଲାବୁଲି କରୁଛନ୍ତି। ବର୍ତ୍ତମାନ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ମେଳନ ଯାତ୍ରାର ଆନନ୍ଦ ନେଉଛନ୍ତି। ବର୍ତ୍ତମାନ ମୁଁ ସଂଗ୍ରାମ ବାବୁଙ୍କୁ ଅନୁରୋଧ କରୁଛି, ସେ ଧାରାବିନ୍ଦ ଦେବେ। ତାପରେ ସବୁ ଗାଧୁ ଦିଆ ବୁଲିବେ, ନାୟାଗଡ଼ ଦୁର୍ଗାଗଡ଼, ତାପରେ ସାଇଯାତ୍ରା କେମିତି ବାହାରିବ, ତ ଭଲ ଆମକୁ ସେଠି ସହଯୋଗ କରନ୍ତୁ ଏବଂ ସୁଚାରୁରୂପେ ଏ କାର୍ଯ୍ୟ ସମ୍ପାଦନା ହେଉ।